ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତ ମନ୍ବନ୍ତର ଦ୍ୱିତୀୟ ପରାର୍ଦ୍ଧ ଦକ୍ଷିଣାୟନ ହେମନ୍ତ ଋତୁ ମାର୍ଗଶିର ଶୁକ୍ଲ ପ୍ରତିପତା ତିଥି ଭୌମବାସରଶ୍ଚ ତଦନୁସାରಂ ଯୁଗାବ୍ଦಂ ଦ୍ୱାବିଂଶତ୍ୟଧିକಂ ଏକପଞ୍ଚାଶତ୍ ଶତମ୍ ବିକ୍ରମ ସମ୍ବତ୍ ସପ୍ତସପ୍ତତ୍ୟଧିକಂ ଦ୍ୱିସହସ୍ରମ୍ ଡିସେମ୍ବର ମାସସ୍ୟ 15 ତାରିକା। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟ ଭବତୁ ଇତି ବିଭୁ ପଦାରବିନ୍ଦୟୋ ବିନମ୍ର ପ୍ରାର୍ଥନା। ଭାଇ ଭଉଣୀମାନେ, ଆସ ଆମେ ସୁନ୍ଦର ବୋଧ କଥାଟିଏ ଶୁଣିବା। ଭାରତ ମାତାକୁ ପରାଧୀନତାର ଶୃଙ୍ଖଳାରୁ ମୁକ୍ତ କରିବା ପାଇଁ ଯେଉଁ ମହାନାୟକମାନେ ସ୍ୱାଧୀନତାର ସଂଗ୍ରାମରେ ପୂର୍ଣ୍ଣାହୁତି ଦେଇଛନ୍ତି, ସେମାନଙ୍କ ମଧ୍ୟରୁ ବାବୁ ଗେନୁ ହେଉଛନ୍ତି ଅନ୍ୟତମ, ଯାହାଙ୍କର ଜନ୍ମ 1908 ମସିହା ମହାରାଷ୍ଟ୍ରର ପୁନେ ଜିଲ୍ଲା ଅନ୍ତର୍ଗତ ମହାଲୁଙ୍ଗି ପର୍ବଲର ଏକ ସାଧାରଣ ଗରିବ ପରିବାରରେ ହୋଇଥିଲା। ଦରିଦ୍ରତାର କଷାଘାତକୁ ସହି ବଢ଼ିଥିବା ବାବୁ ଗେନୁ ପିଲାଦିନୁ ତାଙ୍କୁ ପିତାଙ୍କୁ ହରାଇଥିଲେ। ପ୍ରତିକୂଳ ପରିବେଶରେ ନିଜକୁ ଖାପ ଖୁଆଇ ବଞ୍ଚିବାର କୌଶଳ ଶିକ୍ଷା ସହିତ ଦେଶକୁ ଭଲ ପାଇବାର ନିଶା ତାଙ୍କୁ ସ୍ୱାଧୀନତାର ସ୍ୱପ୍ନ ଦେଖାଇଥିଲା। ସାଇମନ୍ କମିଶନକୁ ତୀବ୍ର ବିରୋଧ ତଥା 1920 ଲବଣ ସତ୍ୟାଗ୍ରହର ସକ୍ରିୟ ଅଂଶଗ୍ରହଣ କରି ସେ ଦୁଇଥର କାରାବରଣ କରିଥିଲେ। ଗାନ୍ଧିଜୀଙ୍କୁ ସ୍ୱଦେଶୀ ଆନ୍ଦୋଳନ ତାଙ୍କୁ ପୂର୍ଣ୍ଣ ରୂପେ ପ୍ରଭାବିତ କରିଥିବା ବେଳେ ଦେଶର ଆର୍ଥିକ ପ୍ରଗତି ହିଁ ଦେଶ ସ୍ୱାଧୀନତାର ମୂଳମନ୍ତ୍ର, ଏହା ତାଙ୍କର ହୃଦବୋଧ ହୋଇଥିଲା। 1930 ମସିହା ଡିସେମ୍ବର 12 ତାରିଖରେ ବମ୍ବେର କାଲ୍ପାଦେବୀ ଇଲାକାରେ ବିଦେଶୀ ଦ୍ରବ୍ୟ ବୋଝେଇ ଦୁଇଟି ଟ୍ରକ୍ ବମ୍ବେର ପୋର୍ଟ ମାର୍କେଟ ଆଡ଼କୁ ଯାଉଥିବା ଖବର ସ୍ୱଦେଶୀ ପ୍ରେମୀମାନଙ୍କୁ ବିଚଳିତ କରିଥିଲା, ଯାହାର ପ୍ରତିରୋଧ କରିବାର ଦାୟିତ୍ୱ ବାବୁ ଗେନୁ ଓ ତାଙ୍କର ଦଳ ଉପରେ ନ୍ୟସ୍ତ ଥିଲା। ହନୁମାନ ରୋଡ଼ଠାରେ ବାବୁ ଗେନୁ ତାଙ୍କର ସାଙ୍ଗମାନଙ୍କ ସହିତ ଟ୍ରକ୍ର ଗତିରୋଧ କରିବା ଘଟଣା ସମସ୍ତଙ୍କୁ ଜଣାଥିଲା। ସମସ୍ତ ସ୍ୱଦେଶୀ ପ୍ରେମୀମାନଙ୍କୁ ହୃଦୟରେ ଗଭୀର ରେଖାପାତ କରିଥିଲା। ଇଂରେଜ ପୋଲିସଙ୍କର ବାରମ୍ବାର ପ୍ରତିରୋଧ ସତ୍ତ୍ୱେ ମଧ୍ୟ ବାବୁ ଗେନୁ ବୋଝେଇ ଟ୍ରକ୍ ସାମ୍ନାରୁ ହଟୁନଥିଲେ। ଟ୍ରକ୍ ସାମ୍ନାରେ ଛିଡ଼ା ହୋଇଥିବା ବାବୁ ଗେନୁଙ୍କ ଦେଶପ୍ରୀତି ଆଗରେ ଭାରତର ଟ୍ରକ୍ ଡ୍ରାଇଭରଙ୍କ ହୃଦୟ ବିଚଳିତ ହୋଇଯାଇଥିଲା, ଯାହା ସହ୍ୟ କରିନପାରି ତାଙ୍କୁ ନିଜ ସିଟ୍ରୁ ଧକ୍କା ଦେଇଥିଲେ ଇଂରେଜ ସାହେବ। ହାତରେ ଷ୍ଟିଅରିଂ ଧରି ଟ୍ରକ୍ ଚଲାଇ ଦେଇଥିଲେ ବାବୁ ଗେନୁଙ୍କ ଉପରେ। 22 ବର୍ଷର ବୀର ଯୁବକ ବାବୁ ଗେନୁଙ୍କ ରକ୍ତରଞ୍ଜିତ ଶରୀର ଚିରନିଦ୍ରାରେ ଶୋଇଯାଇଥିଲା ଜନ୍ମଭୂମିର ମାଟିରେ। ସ୍ତବ୍ଧ ଜନତାଙ୍କ ହୃଦୟରେ ମରି ମଧ୍ୟ ସେ ଅମର ହୋଇଯାଇଥିଲେ। ତାଙ୍କର ସେଦିନର ସେହି ବଳିଦାନ ଜନ୍ମ ଦେଇଥିଲା ହଜାର ହଜାର ସ୍ୱଦେଶୀ ପ୍ରେମୀଙ୍କୁ। ଦେଶର ପ୍ରୀତି ବହ୍ନି ପ୍ରଜ୍ୱଳିତ ହୋଇ କୋଟି କୋଟି ଭାରତୀୟଙ୍କ ପ୍ରାଣରେ ସେହି ବହ୍ନିର ଲିଲିହୀନ ଶିଖା ଭାରତ ମାତାଙ୍କୁ ପରାଧୀନର ଶୃଙ୍ଖଳାରୁ ମୁକ୍ତ କରି ସ୍ୱାଧୀନତାର ସୂର୍ଯ୍ୟୋଦୟ ଦେଖାଇ ଦେଇଥିଲେ। ବର୍ତ୍ତମାନ ଆମେ ସେହି ସ୍ୱାଧୀନ ଭାରତର ଅମୃତ ସନ୍ତାନ। ତେବେ ଆସନ୍ତୁ, ପୁଣ୍ୟ ବଳିଦାନକୁ ତଥା ସ୍ୱଦେଶୀ ଦିବସ ଅବସରରେ ଆମେ ସ୍ୱଦେଶୀ ବିଚାରକୁ ଅପଣେଇବା ତଥା ଭାରତବର୍ଷକୁ ଆତ୍ମନିର୍ଭରଶୀଳ ହେବାକୁ ସଂକଳ୍ପବଦ୍ଧ କରିବା ଏବଂ ସ୍ୱଦେଶୀ ଜିନିଷ ବ୍ୟବହାର କରିବା।